ଦଶମସ୍କନ୍ଧ ଗୋପଲୀଳା ପଞ୍ଚବିଂଶ ଅଧ୍ୟାୟ ଶ୍ରୀ ଶୁକବାଚ। ଏ ଶୁଣ ରାଜନ ଚୂଡ଼ାମଣି ଗୋପନଗରେ ଚକ୍ରପାଣି ରୋହିଣୀ ନନ୍ଦନର ସଙ୍ଗେ ଦିନ ହରନ୍ତି ନାନା ରଙ୍ଗେ। ଗୋପାଳେ ବସି ଏକ ମନେ ଇନ୍ଦ୍ରର ଉତ୍ସବ ବିଧାନେ ସକଳେ ବିଚାରନ୍ତି ବସି ମଧ୍ୟ ବିଜୟେ ବ୍ରହ୍ମରାଶି। ଅଶେଷ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ଗୋପଙ୍କ ବିଚାର ଲୋକ ବ୍ୟବହାରେ ଭାବଗ୍ରାହୀ କହନ୍ତି ନନ୍ଦ ମୁଖ ଚାହିଁ। ଏ ବୃଦ୍ଧ ଗୋପାଳେ ଛନ୍ତି ଯେତେ ବିଶ୍ୱାସ କରି ଯେଜା ମତେ ଯଜ୍ଞର ଆରମ୍ଭ ଯେ ଦେଖି କୃଷ୍ଣ ପୁଛନ୍ତି ଉପଲକ୍ଷୀ। ବୋତାତ କେବଳ ଉତ୍ସବ ଏକଥା କହ ସର୍ବଭାବ ତୁମ୍ଭ ବିଚାର ଯଜ୍ଞ ମତେ ଉଦ୍ଦେଶ୍ୟ ଜାଣିବୁ କେମତେ। ଏ ଯଜ୍ଞ କଲେ ହୁଏ କିସ ହସି କହନ୍ତି ଋଷିକେଶ ଏଣେ ସଂଶୟ ମୋର ମନ କହେ ପୂଜାର ବିଧାନ ଗୁପ୍ତ ଯେ ନକର ପିୟର ଏ ସାଧୁ ଜନକ ବ୍ୟବହାର। ଏ ଭାବ ସେବାରେ ପୂଜା ବହି ବିଶେଷେ ତୋର ପୁତ୍ରମୟୀ ସମଦରସି ଯାର ଚିତ ନାହିଁ ତାର ରିପୁମିତ୍ର। ସଂସାର ଚକ୍ରେ ଥାଇ ଜନ୍ତୁ ଅଛଇ ନାନା କର୍ମ ହେତୁ ଜାଣି ନ ଜାଣି ଫଳ ଆସେ କର୍ମ ସାଧନ୍ତି ମନ ତୋଷେ। ଦୈବ ମତେ ଫଳ ହୋଇ ଯେ ଯାର କର୍ମ ବରେ ପାଇ ବେଦ ପୁରାଣ କ୍ରିୟା ଘେନି କର୍ମ ସାଧନ୍ତି ବିପ୍ରମୁନି। ତୁମ୍ଭେ ସାଧିବ କର୍ମ ମତେ ବିଚାରି କହ ତାତ ମତେ କୃଷ୍ଣ ବଚନ ନନ୍ଦ ଶୁଣି କୋଳେ ବସାଇ ଚକ୍ରପାଣି କହନ୍ତି ଶୁଣ ଦାମୋଦର ପୂଜା କରିବୁ ସୁରେଶ୍ୱର ତାର ଆଜ୍ଞାରେ ମେଘମାଳ ସଂସାରେ ବରସନ୍ତି ଜଳ ପୃଥିବୀ ଜଳ ଯୋଗ ପାଇ ଅନେକ ଶସ୍ୟ ଉପୁଜୁଇ ଏ ଜୀବିକା ହୋଇ ପ୍ରାଣୀକର ତେବେ ସେ ବଞ୍ଚିବେ ହେଲେ ସଂସାର। ଏ ଶସ୍ୟ ସମ୍ପଦ ଘେନି ଜନେ ଯଜ୍ଞ କରନ୍ତି ତୋଷ ମନେ ନାନା ଦେବତା ଯଜ୍ଞ ଦାୟୀ ପୂଜି ଅନେକ ଫଳ ପାଇ ଏମତେ ଯେ ଯାହାର ମତେ ଇନ୍ଦ୍ରଙ୍କୁ ପୂଜନ୍ତି ଜଗତେ ଯେ ଯାହା ମତେ ରାଜଯୋଗ କରି ଲଭନ୍ତି ଅପବର୍ଗ ଇଷ୍ଟ ଦେବତା ଶୁଭ କାଳେ ପୂଜା କରନ୍ତି ମହିତଳେ ଯେ ନର ଲୋକ ବଶ ହୋଇ ଇଷ୍ଟ ଦେବତା ନ ପୂଜଇ ଏ ତାହାର ନାହିଁ ସୁଖ ଲେଶ ବିପଦେ ହୁଅନ୍ତି ପ୍ରବେଶ। ନନ୍ଦ ବଚନ କର୍ଣ୍ଣେ ଶୁଣି ବୃଦ୍ଧ ଗୋପାଳେ ତାହା ଭଣି ଇନ୍ଦ୍ର ବିଷୟ କୋପ କରି ନନ୍ଦକୁ କହନ୍ତି ମୁରାରି କୃଷ୍ଣ କହନ୍ତି ଶୁଣ ତାତ ଜଗତ କର୍ମେ ଆତଜାତ ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ରହି ଏ ଶୟଳ କର୍ମର ମତେ ଦୁଃଖ ସୁଖ ଜନ୍ମ ମରଣ ହୁଏ ଦେଖ କର୍ମଟି ଦୁଃଖ ସୁଖ ଦାତା ବିଶ୍ୱ ସଂସାରେ ବଳବନ୍ତା କର୍ମ ହୁ ନାହିଁ ଆନ ଦେବ ବୋତାତ କର୍ମ ପାଦେ ସେବ କର୍ମ ଭୁଞ୍ଜନ୍ତି ପ୍ରାଣୀକର ଇନ୍ଦ୍ର ତ ନୁହଁ ଠାକୁର ସ୍ୱଭାବେ ଯିବେ ଆତଜାତ ସ୍ୱଭାବେ ସଞ୍ଚିତ ଜଗତ କର୍ମର ବଳେ ନାନା ଜନି ଜାତ ହୁଅନ୍ତି କର୍ମ ଜ୍ଞାନୀ କର୍ମ ଯେ ଶତ୍ରୁ ମିତ୍ର ହୋଇ ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ ସମସ୍ତେ କର୍ମ ସେବା କର କହନ୍ତି ପ୍ରଭୁ ଦାମୋଦର ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା କରେ ଲୋଡ଼ି ଏ ଦୁର୍ଗତି ପଥ ଆବରନ୍ତି ଯେ ସନେ ବିଟପି ଯୁବତୀ ହୋତାତ ଶୁଣ କର୍ମ କଥା ବେଦ ପୁରାଣର ବ୍ୟବସ୍ଥା ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଯେ ଯାହ ମତେ ବୃତ୍ତିବୀର୍ଣ୍ଣ ବେଦ ପୁରାଣ ନିତ୍ୟ କର୍ମ ବ୍ରାହ୍ମଣ ଜନ୍ମ ରହେ ଧର୍ମ ଏ ଭୂମି ପାଳନ ସୁରବନ୍ତ ଦାନେ ସନ୍ତୋଷ କ୍ଷତ୍ରିବୃତ କୃଷି ବାଣିଜ୍ୟ ଗୋରୁ ବୃତ୍ତି ବୈଶ୍ୟ ଜନଙ୍କର ଏ ଗତି ଏ ବ୍ରାହ୍ମଣ ପାଦ ସେବା କରି ଶୂଦ୍ର ହୋଇବେ ସୁଖାଚାରୀ ଏ ଚାରି ବର୍ଣ୍ଣର ବ୍ୟବହାର ବୈଶ୍ୟଙ୍କ ମତଟି ଆମ୍ବର ସୃଷ୍ଟିର କାଳେ ନାରାୟଣ ଆଗେ ସଞ୍ଚିଲା ତିନି ଗୁଣ ରଜଗୁଣରୁ ବ୍ରହ୍ମା ହୋଇ ପାଳଇ ସତ୍ତ୍ୱ ଗୁଣ ବହି ବିନାଶ କାଳେ ତମ ଗୁଣ ସୃଷ୍ଟିର ସଂହାର କାଳନ ଏ ବ୍ରହ୍ମା ବିଆଣ ମେଘମାଳ ସଂସାରେ ବରସନ୍ତି ଜଳ ଜନ୍ତୁ ଜୀବିକା ତେବେ ହୋଇ ଇନ୍ଦ୍ରର ପ୍ରୟୋଜନ ନାହିଁ ଇନ୍ଦ୍ର ଯେ ତପେ ବଡ଼ପଣ ଜଗତ ବିଷ୍ଣୁର ଭିଆଣ ଗ୍ରାମ ପାଟଣା ଦେଶ ପୁରେ ଇନ୍ଦ୍ରକୁ ପୂଜିଲେ ବ୍ୟବହାରେ ବନଗହନ ଆମ୍ବ ଘର ଗୋରୁ ଚରାଇ ନଦୀ ତୀର ନିର୍ଝର ଜଳ ପାନ କରି ଆମ୍ବ ଦେବତା ବନଗିରି ତୁମ୍ଭର ଯଜ୍ଞ ଯେବେ ସତ କହି ଶୁଣି ମାତଦନ୍ତ ଗୋରୁ ବ୍ରାହ୍ମଣ ପ୍ରତିପାଳ ଯଜ୍ଞ କରିବ ଗିରି ତଳ ଏ ପୂଜିବ ଗୋବର୍ଦ୍ଧନ ଶିର ଯେ ଇନ୍ଦ୍ର ଯଜ୍ଞର ବ୍ୟବହାର ଦ୍ୱିଗୁଣ କରି ବଳି ଭଜା ସୁଖେ କରିବ ଗିରି ପୂଜା ନାନା ବ୍ୟଞ୍ଜନ ଷଡ଼ ରସ ପିଷ୍ଟକ ପ୍ରଦାନ ପାୟସ ଗୋରସ ରସ ସରପୁଳି ନାନା ପିଷ୍ଟକ ଖଣ୍ଡ ବଳି ଆନନ୍ଦେ ପୂଜା ହୋମ କରି ଋତି ଯେ ଚାରି ବେଦୁବରୀ ପୂର୍ଣ୍ଣ ଆହୁତି ଯଜ୍ଞ ଅନ୍ତେ ଦକ୍ଷିଣା ଦିଅ ବେଦ ମତେ ଗୋରୁ କାଞ୍ଚନ ଜଳ ଅର୍ଣ୍ଣ ଅତିଥି ପୂଜାର ବିଧାନ ଯେ ଯାହା ମତେ ପୂଜା କରି ସୁଖେ ଭୁଞ୍ଜିବେ ନର ନାରୀ।
ଏ କୋମଳ ତୃଣ ଅର୍ଣ୍ଣ ସଙ୍ଗେ ଗୋରୁଙ୍କୁ ଖୁଆଇବା ରଙ୍ଗେ। ପର୍ବତେ ବଳି ବୋଜା ଦେଇ ସକଳେ ଅଳଙ୍କାର ନାଇଁ। ଗିରି କରିବା ପ୍ରଦକ୍ଷିଣ ଆରାଧିଅ ନଳ ବ୍ରାହ୍ମଣ। ଏ ମୋହର ମତେ ଯୋଗାଇ କୃଷ୍ଣ କହନ୍ତି ନନ୍ଦ ଚାହିଁ। ମୁନି କହନ୍ତି ରାଜା ଆଗେ ଶୁଣିଣ ଗୋପାଳେ ଉଦ୍ବେଗେ। କୃଷ୍ଣ ବଚନ ପ୍ରତିପାଳି ନନ୍ଦକୁ ଘେନି ମଧ୍ୟ ଭାଳି। କୃଷ୍ଣର ବଚନ ପ୍ରଶଂସି ମିଳିଲେ ଯେଝା ଘରେ ଆସି। ଦ୍ୱିଗୁଣେ ନାନା ଦ୍ରବ୍ୟ ଘେନି କରନ୍ତି ନାନା ବାଦ୍ୟ ଧ୍ୱନି। ପର୍ବତ ତଳେ ଯାଇ ମିଳି ନାରୀ ଯେ ଦିଅନ୍ତି ହୁଳହୁଳି। ଯଜ୍ଞ ଆରମ୍ଭି ଗିରି ତଳେ ପୂଜିଲେ ବ୍ରାହ୍ମଣେ ଅନଳେ। ଏ ବିବିଧ ମତେ ଦେଲେ ଦାନ କାଞ୍ଚନ ବସ୍ତ୍ର ଧେନୁ ବର୍ଣ୍ଣ। ଦେବ ଅତିଥି ପୂଜା କରି ଭୋଜନ କଲେ ନର ନାରୀ। ବିବିଧ ଅଳଙ୍କାର ନାଇ ଗୋରୁ ବ୍ରାହ୍ମଣ ମଧ୍ୟେ ଥାଇ। ପର୍ବତ ତଳେ ପ୍ରଦକ୍ଷିଣ ଗୋରୁଙ୍କୁ ଦେଇ ଅନ୍ନ ତୃଣ। ଶକଟ ମଣ୍ଡିଲେ ଗୋପାଳେ ଦିବ୍ୟ ବସନ ରତ୍ନବାଳେ। ବାଳକ କୋଳେ ଧରି ନାରୀ ନନ୍ଦ ଯଶୋଦା ଆଦି କରି। ରୋହିଣୀ ଯଶୋଦାର ମେଳେ ରାମ ଗୋବିନ୍ଦ ଘେନି କୋଳେ। ଶଙ୍ଖ ମହୁରୀ ନାଦ ଭେରି ମୁରଲୀ ନାଦେ ଗୀତ ପୁରୀ। ଏ ବୁଲନ୍ତି ଗିରି ଚାରି ଦିଗେ କୃଷ୍ଣ ଆନନ୍ଦ ମନ ଯୋଗେ। ଏ ଗୋବିନ୍ଦ ଯୋଗ ମାୟା ବଳେ ପର୍ବତ ଶିଖେ ବିଜେ କଲେ। ଏ ଯଶୋଦା କୋଳେ ଛନ୍ତି ବସି ଗୋପ ଗୋପାଳଙ୍କୁ ଆଶ୍ୱାସୀ। ପର୍ବତ ଶିଖେ ବିଶ୍ୱରୂପୀ ଟେକି ଚାହାନ୍ତି ଗୋପ ଗୋପୀ। ବେନି ଲୋଚନ ଲମ୍ବ ଭୁଜ ଶିରେ ଲାଗିଲା ଗ୍ରହରାଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଗୋପଙ୍କୁ ଚାହିଁ ସାବଧାନ। କହନ୍ତି ବୋଇଲି ମୁଁ ତୋଷ ଆନନ୍ଦେ ପୁରୁ ତୁମ୍ଭ ଆସ। ନିଶ୍ଚିନ୍ତ ହୋଇ ଥାଅ ବନେ ମୋର ପୂଜାର ବିଧାନେ। ଖଣ୍ଡିବି ସକଳ ଆପଦ ଗୋକୁଳ ହୋଇବ ଆନନ୍ଦ। ତଳେ ଲମ୍ବାଇବେନି ଭୁଜ ବଳି ପୁଞ୍ଜିଲେ ଗିରିରାଜ। ଏ ଗୋପୀ ଗୋପାଳଙ୍କୁ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଦେଖ ପର୍ବତ ମହିମା ଯଜ୍ଞର ବଳେ ପୁଣ୍ୟ କର୍ମା। ପ୍ରସନ୍ନ ହୋଇଲେ ଟିଆଜ କିସ କରିବେ ଦେବରାଜ। ଏତେ କାଳକେ ଗିରି ପୂଜା ଦିଅ ଯେ ବନେ ବଳି ଭୋଜା। ହେମନ୍ତ ଦେବ ଅଛି କାହିଁ ହସ୍ତ ପ୍ରସାରି ବଳି ଖାଇ। ଇନ୍ଦ୍ରର ବର୍ଣ୍ଣ ଚିହ୍ନ ନାହିଁ ନ ଜାଣି ପୂଜ ବାଇ ହୋଇ। ହେମନ୍ତ ନ ଦେଖି ଯେ ଦିନେ ବଳି ଭୁଞ୍ଜଇ ତୋଷ ମନେ। ଏବେ ତୁମ୍ଭର ଚିନ୍ତା ନାହିଁ ନିର୍ଭୟେ ଥାଅ ଏହା ଧାଇ। ଏ ଆମ୍ଭ ପୁରାଇବ ଆସ ହସି କହନ୍ତି ପୀତବାସ। ଏହାକୁ କର ନମସ୍କାର ଏ ଆମ୍ଭ ଜୀବନ ଠାକୁର। ଏହାକୁ ଅବଜ୍ଞା ଯେ କରି ପଡ଼ିବ ନରକ ଆବୋରି। ହେମନ୍ତ କହି ବନମାଳି ଆପଣେ କଲେ ନିଉଛାଳି। ଦେଖି ଆନନ୍ଦ ଗୋପ ଗୋପୀ ନମିଲେ ପର୍ବତ ନିରୋପୀ। କହନ୍ତି ଆମ୍ଭେ ଭାଗ୍ୟବନ୍ତ ପ୍ରତ୍ୟକ୍ଷେ ଦେଖିଲୁ ପର୍ବତ। କଲ୍ୟାଣ ହେଉ ନନ୍ଦବାଳ ରଖିବ ଏ ଆମ୍ଭ ଗୋକୁଳ। ହେମନ୍ତ ପୂଜା ବିଧି କଲେ ଗୋପେ ମିଳିଲେ ରାତ୍ର କାଳେ। କୃଷ୍ଣର ଚରିତ ପ୍ରଶଂସି ମିଳିଲେ ନିଜ ପୁରେ ଆସି। ସେ ହରି ଚରଣେ ବିଶ୍ୱାସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ପୟାସିକ୍ୟାଂ ଦଶମ ସ୍କନ୍ଧେ ଇନ୍ଦ୍ରଯଜ୍ଞ ଭଙ୍ଗो ନାମ ପଞ୍ଚବିଂଶ ଅଧ୍ୟାୟ। ବୋଲାନନ୍ଦେ କବାର ହରି ହରି ବୋଲ।